जो अपहरण हेला तापर हत्या हला घटना को पाखापाखि पांच मास पूरी जवा को बसला किंतु वर्तमान सुधा ना जे के ताको हत्या करी बा एसआईटी काली जहाँ रिपोर्ट देले ता सहित दुष्कर्म होई हत्या होई कौन सी दोषी को धरिया पाई ना पुलिस सक्षम हेले ना परवर्ती समय रे वर्तमान एसआईटी रे जे मुख्य अछंती अरुण बोथरा आईपीएस सी समर्थ हेले ए घटना को वर्तमान जहाँ तांको परिवार बा तांको बापा मांकर अभियोग रही जे अंग तस्करी रो अभियोग आसुची सांघातिक अभियोग आसुची किंतु ता उपरे कोनोसी कार्यानुष्ठान बा ता उपरे कोनोसी तदंत हो नाही किंतु एठी हठात पांच मास परे जणा पुलचे ता सहित दुष्कर्म होइतला हत्या होइतला घटना केमि देखछ देखंतु प्रकृतरे गणतंत्र रे चिंतार विषय जे समाज रे बहुत समय हिंसा हुए हिंसा किछु नुवा कथा नुह किंतु शिशु उपरे हिंसा हवा ଏଇଟା ସମାଜ ପାଇଁ ଶୁଭ ସୂଚନା ନୁହଁ ଏବଂ ଗୋଟେ ହିଂସା ହେବା ଏବଂ ଯେଉଁଟା ଶିଶୁ ଓ ନିର୍ଯାତନାର ଶିକାର ହେବା ହତ୍ୟାର ଶିକାର ହେବା କାରଣ ଯାହା ପାଇଁ ବି ହଉ ସେଇଟା ତ ଚିନ୍ତାର ବିଷୟ ଆହୁରି ଚିନ୍ତାର ବିଷୟ ହେଲା ଯେ ଯେ ଯେଉଁମାନେ ସରକାରରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯେଉଁମାନେ ଆଇନଟାକୁ ବାଟ କଢ଼େଇବା ପାଇଁ ଅଛନ୍ତି ଅପରାଧୀକୁ ଦଣ୍ଡ ଦେବା ପାଇଁ ଅଛନ୍ତି ସେମାନେ ସେ କାର୍ଯ୍ୟରେ ସକ୍ଷମ ହେଉନାହାନ୍ତି ରାଜଧର୍ମ ପାଳନ କରିବାରେ ବିଫଳ ହେଉଛନ୍ତି ସେଇଟା ଗଣତନ୍ତ୍ର ପାଇଁ ଆହୁରି ଚିନ୍ତାର ବିଷୟ ପରି ତ ଏକ ଶିଶୁ ସମାଜର ଏକ ସାଙ୍କେତିକ ଶିଶୁ ଯେଉଁ ଯାର ହତ୍ୟାକୁ ନେଇକରି ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଅଛି କିନ୍ତୁ ଏଇଟା ଗୋଟିଏ ପରି କହିଲେ ଗୋଟିଏ ବିଷୟ ଆଜି ଦିନରେ ନୁହଁ ଓଡ଼ିଶାରେ ବିଗତ 20 ବର୍ଷ ଭିତରେ ଏବଂ ମୁଖ୍ୟତଃ ଗଲା 5-7 ବର୍ଷ ଭିତରେ ଯେଉଁଭଳି ଭାବରେ ଶିଶୁ ନିର୍ଯାତନା ବୃଦ୍ଧି ପାଉଛି ଶିଶୁ ଅପହରଣ ବୃଦ୍ଧି ପାଉଛି ଏବଂ ଶିଶୁ ହଜିବା ଏବଂ ନ ମିଳିବା ପଛରେ ଅଙ୍ଗ ପ୍ରତ୍ୟଙ୍ଗର ତସ୍କରୀ କଥା ଯେଉଁଟା ଆମେ କହୁଛୁ ତା ପ୍ରତି ସନ୍ଦେହ ଏବଂ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥାମାନଙ୍କର ନିରବତା ଏବଂ ବିଫଳତା ଓଡ଼ିଶାକୁ ସାମଗ୍ରିକ ଭାବରେ ଶିଶୁ ସମାଜକୁ ବିପଦାପନ୍ନ କରିଛି ଯେଉଁଟା ଚିନ୍ତାର ବିଷୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ସାଧାରଣ ଲୋକକୁ ଆପଣ ପଚାରିବେ ଯେ ତଦନ୍ତ କିଏ କରେ ଆପଣ ତଦନ୍ତ କରିପାରିବେ କି ମୁଁ ତଦନ୍ତ କରିପାରିବି କି କଲେକ୍ଟରଟେ ତଦନ୍ତ କରିବ କି ଅପରାଧର ତଦନ୍ତ ପୁଲିସ କରିଥାଏ ଏବଂ ଆଇପିଏସ୍ ଡେଜିଗ୍ନେସନ୍ ତାକୁ ତଦନ୍ତକାରୀ ଅଫିସରର ଦାୟିତ୍ୱ ଦିଏ ନାହିଁ ସିଏ ଯଦି ଥାନାର ଅଫିସର ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି କିମ୍ବା ତଦୁର୍ଦ୍ଧ ପୋଲିସ ବିଭାଗର ଅଧିକାରୀ ଅଛନ୍ତି ସେମାନେ ତଦନ୍ତ କରିଥାନ୍ତି ଯେଉଁମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବାର କ୍ଷମତା ଥାଏ ଯେଉଁମାନଙ୍କର ଜପ୍ତି କରିବାର କ୍ଷମତା ଥାଏ ଯେଉଁମାନଙ୍କର ପରବର୍ତ୍ତୀ ଅବସ୍ଥାରେ ସାକ୍ଷ୍ୟ ଦେବାର କ୍ଷମତା ଥାଏ ଏବଂ ଯେଉଁମାନଙ୍କର ଅପରାଧୀକୁ ଗିରଫ କରିବାର କ୍ଷମତା ଥାଏ ମୁଖ୍ୟମନ୍ତ୍ରୀ ଏଭଳିଆ ଗୋଟେ ଏସ୍ଆଇଟି ଗଠନ କଲେ ଯେଉଁ ଏସ୍ଆଇଟିର ମୁଖ୍ୟଙ୍କର ନା ତଦନ୍ତ କରିବାର ଅଧିକାର ଅଛି ନ୍ୟାୟସଙ୍ଗତ ତଦନ୍ତ କରିବାର ନା ଗିରଫ କରିବାର ଅଧିକାର ଅଛି ପୋଲିସ 4 ମାସ ବିଳମ୍ବ କଲା ବିଳମ୍ବ କଲା ପରେ ମଧ୍ୟ ଥଳକୂଳ ପାଇଲା ନାହିଁ ଏବଂ ମୋ ପାଖରେ ଯେତିକି ତଥ୍ୟ ଅଛି ଆହୁରି ତଥ୍ୟ ଆମେ ସଂଗ୍ରହ କରୁଛୁ ଯେ ଆରମ୍ଭରୁ ହିଁ ଇଏ ତଦନ୍ତକୁ ବାଟବଣା କରାଇବା ପାଇଁ ଅପରାଧୀକୁ ସାହାଯ୍ୟ କରିବା ପାଇଁ ପରୋକ୍ଷ ଭାବରେ ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କଲେ ଏଥିରେ ଯେଉଁମାନଙ୍କୁ ନେଇକରି ଏମାନେ ତଦନ୍ତ କରୁଛନ୍ତି ଅପରାଧୀ ଆଶଙ୍କା କରିକରି ସେଇଟା ମଧ୍ୟ ଲୋକେ ସହଜରେ ତାକୁ ଗ୍ରହଣ କରୁନାହାନ୍ତି ମୁଁ ଗୋଟେ ଓକିଲ ହିସାବରେ କହିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଅପରାଧ ପଛରେ କୌଣସି ନା କୌଣସି କାରଣ ଥାଏ ବିନା କାରଣରେ ଅପରାଧ ହୁଏନି ତାକୁ ଆମେ ମୋଟିଭ୍ ବୋଲି କହୁ ଇଣ୍ଟେନସନ୍ ଏବଂ ମୋଟିଭ୍ ଇଏ ଦୁଇଟା ଅପରାଧକୁ କରିବା ପାଇଁ ଅପରାଧୀକୁ ପ୍ରେରିତ କରିଥାଏ ଏତେବେଳ ପର୍ଯ୍ୟନ୍ତ ମୋଟିଭ୍ ଜାଣିପାରିଲ ନାହିଁ ଲୋକାଲ ପୋଲିସ 4 ମାସ ଭିତରେ ଏବେ ସେ ସମୟରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶାରୀରିକ ନିର୍ଯାତନା ଏବଂ ଯୌନ ନିର୍ଯାତନାର ପ୍ରମାଣ ମିଳୁନାହିଁ ବୋଲି କହିଲେ ଲୋକାଲ ପୋଲିସ 4 ମାସ ଭିତରେ ଆଦୌ ପ୍ରମାଣ ପାଇଲା ନାହିଁ ଯେ ଯୌନ ନିର୍ଯାତନାର ଶିକାର ହୋଇଥିଲା ପରି ଏବେ ଏସ୍ଆଇଟି କହୁଛି ଯେ ଯୌନ ନିର୍ଯାତନାର ପ୍ରମାଣ ତାଙ୍କ ପାଖରେ ହସ୍ତଗତ ହୋଇଛି ତ କିଏ ବାଟବଣା କରୁଛି ଦ୍ୱିତୀୟରେ ଏସ୍ଆଇଟିର ଯେଉଁ ତଦନ୍ତ ଇଏ ତଦନ୍ତକୁ ଦେଖିବାର ହାଇକୋର୍ଟର ଜଜ୍ କିଏ କାହାର ତତ୍ତ୍ୱାବଧାନରେ ଇଏ ତଦନ୍ତ ଚାଲିଛି ସେଇଟା ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି
ମୁଖ୍ୟମନ୍ତ୍ରୀ 28 ତାରିଖ ଦିନ ରାଜ୍ୟ ସରକାର ଗୋଟେ ଚିଠି ଲେଖିଦେଲେ ହାଇକୋର୍ଟକୁ, ସେ ଚିଠିଟା ଡେସ୍ପାଚ୍ ହେଲା କି ନାହିଁ ମୋତେ ଜଣାନାହିଁ, ହାଇକୋର୍ଟରେ ପହଞ୍ଚିଲା କି ନାହିଁ ମୋତେ ଜଣାନାହିଁ, ହାଇକୋର୍ଟରୁ ଉତ୍ତର ମିଳିଲା କି ନାହିଁ ମୋତେ ଜଣାନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସାଙ୍ଗରେ ସିଧାସଳଖ କଥା ହେଲେ ନାହିଁ ଯେ ଏମିତି ଗୋଟେ ଆମେ SIT ତଦନ୍ତ ପାଇଁ ନିଷ୍ପତ୍ତି କରିଛୁ, ଆପଣଙ୍କର ସହାୟତା ଦରକାର, ଏବଂ ଜଣେ କିଏ ଗୋଟେ ସିନିୟର ବିଚାରପତିକୁ ଯଦି ଆପଣ ଚିହ୍ନଟ କରନ୍ତେ ଏବଂ ନିଷ୍ପତ୍ତି କରନ୍ତେ, ସେ ତଦନ୍ତର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖରେଖ କରିବା କଥା ସେ କାମ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା ଲାଗିବା ପାଇଁ ସମୟ ନାହିଁ। ଗୋଟେ ଛୁଆଟେ ମରିଗଲା, ଏବଂ ଯେଉଁ ଛୁଆ ମରିଗଲା, ଆଜି ଓଡ଼ିଶାର ଯେତେ ଲୋକ ପିତାମାତା ଅଛନ୍ତି, କେବଳ ଯେ ପରୀର ପିତାମାତା ନୁହଁ, ମୋ ଭଳିଆ ଯେଉଁମାନେ ପିତା ଅଛୁ, ଯେଉଁମାନେ ମାତା ଅଛନ୍ତି ସମାଜର, ସମସ୍ତେ ବିଚଳିତ। ଗୋଟେ ଛୋଟ ନିଷ୍ପ୍ରାବ ଶିଶୁର ହତ୍ୟା ହୋଇଗଲା, ଏବଂ ଏବଂ ଏବେ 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 SIT ଯେଉଁ ତଦନ୍ତ, ମୋତେ ଯାହା ମୋ ପାଖରେ ତଥ୍ୟ ଅଛି, ସମ୍ପୂର୍ଣ୍ଣ କାଗଜପତ୍ର ଆମେ ମାଗୁଛୁ। ତଦନ୍ତରେ ଗୁଡ଼ିଏ ଡେଡ଼୍ ବଡି ତ ସମ୍ପୂର୍ଣ୍ଣ ଭାବରେ ରିକଭରି ହେଲା ନାହିଁ, କିଛି ହାଡ଼ ଫାଡ଼ ରିକଭରି ହୋଇଛି, ତାର DNA ଟେଷ୍ଟ ହେଲା କି ନାହିଁ, ଚିହ୍ନଟ ହେଲା କି ନାହିଁ, ଯାହାର ହାଡ଼ ପୋଲିସ SIT ମାନେ ଠାବ କଲେ ତାର କେମିକାଲ ଏକ୍ଜାମିନେସନ୍ ହେଲା କି ନାହିଁ, ଫରେନ୍ସିକ୍ ଲାବୋରେଟୋରୀକୁ ଗଲା କି ନାହିଁ, ଏବଂ ଏବଂ ଯୌନ ନିର୍ଯାତନାକୁ ପ୍ରମାଣିତ କରିବା ପାଇଁ ଯେଉଁମାନେ ସନ୍ଦେହର ଘେରରେ ଅଛନ୍ତି, ଏବଂ ଯେଉଁମାନଙ୍କ ବାବଦରେ ସାରା ଓଡ଼ିଶା ଚର୍ଚ୍ଚା କରୁଛି, ବିଧାନସଭାରେ ମଧ୍ୟ ଚର୍ଚ୍ଚା ହେଲା, ସେମାନଙ୍କୁ କାହିଁକି ଇନଭେଷ୍ଟିଗେସନ୍ର ପରିସର ଭିତରକୁ ଅଣା ହେଉନାହିଁ। ଏଠି ଜଣେ ମନ୍ତ୍ରୀଙ୍କ ନାଁରେ ଆଇନକୁ ଗତିରୋଧ କରିବା ପାଇଁ ଏବଂ ତଦନ୍ତକୁ ବାଟବଣା କରିବା ପାଇଁ ମଧ୍ୟ ଆରୋପ ଆସିଲା। ଗୋଟେ ଅପରାଧ କରିବାଟା ଯେତେ ବଡ଼ ଅପରାଧ, ଅପରାଧକୁ ଲୁଚିବା ପାଇଁ ଯିଏ ଚେଷ୍ଟା କରେ ସେ ମଧ୍ୟ ଅପରାଧୀ। ଇଣ୍ଡିଆନ୍ ପେନାଲ୍ କୋର୍ଟରେ ସେହି ବ୍ୟବସ୍ଥା ଅଛି, ତାକୁ କୁହନ୍ତୁ କନ୍ସିଲମେଣ୍ଟ ଅଫ୍ ଏଭିଡେନ୍ସ, ଯିଏ ତଥ୍ୟ ପ୍ରମାଣକୁ ଲୁଚିବା ପାଇଁ ଚେଷ୍ଟା କରିବ, ଯିଏ ଅପରାଧୀକୁ ଆଶ୍ରୟ ଦେବା ପାଇଁ ଚେଷ୍ଟା କରିବ, ଯିଏ ଅପରାଧୀକୁ ତଦନ୍ତରୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ, ସେ ମଧ୍ୟ ଅପରାଧୀ, ତାକୁ କାହିଁକି ତଦନ୍ତ ଭିତରେ କରାଗଲା, ପରିସରଭୁକ୍ତ କରାନାହିଁ। ଏ ସାମଗ୍ରିକ ବିଷୟର ଗୁଡ଼ିଏ ପ୍ରଶ୍ନ ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ପଡ଼ିବ। ପରି ଏକ ଶିଶୁ ଯେ ସାଙ୍କେତିକ ଭାବରେ ଶିଶୁ ସମାଜର ପ୍ରତିନିଧିତ୍ୱ କରୁଅଛି, ଆଜି ଯେଉଁ ଧାରଣା ଯେ କେବଳ ପରୀ ପ୍ରତି ନ୍ୟାୟ ହେଉ, ପରୀର ଅପରାଧ ଯେଉଁମାନେ ଅପରାଧ କଲେ ତାଙ୍କୁ ଦଣ୍ଡିତ ହେଉ ନୁହଁ, କେମିତି ଗୋଟେ ସୁସ୍ଥ ଶିଶୁ ଅପରାଧ ମୁକ୍ତ ସମାଜ ତିଆରି ହେବ। ମୋର ଆଜି ବି ମନେ ଅଛି ଆମେରିକାର ଜଣେ ଦକ୍ଷିଣ ଆଫ୍ରିକାର ଜଣେ ରାଷ୍ଟ୍ରପତି ଥିଲେ ନେଲସନ୍ ମଣ୍ଡେଲାଙ୍କର ଉକ୍ତି ଥିଲା ଯେ ଗୋଟେ ସମାଜ କେତେ ପରିପକ୍ୱ, କେତେ ରୁଦ୍ଧିମନ୍ତ କେତେବେଳେ ଜାଣିବେ, ଆପଣ କେମିତି ଜାଣିବେ ଯେ ସେ ପ୍ରଦେଶର ସରକାର, ସେ ପ୍ରଦେଶର ସମାଜ କିଭଳି ଭାବରେ ଶିଶୁମାନଙ୍କର ଯତ୍ନ ନେଉଛି, ଶିଶୁମାନଙ୍କୁ ଅପରାଧ ଯେଉଁମାନେ ବଂଶଧର, ଆଗାମୀ ଦିନର ବଂଶଧର, ଯେଉଁମାନେ ସମାଜକୁ ନିର୍ମାଣ କରିବେ, ରାଜ୍ୟକୁ ନିର୍ମାଣ କରିବେ, ଯେଉଁମାନେ ଦେଶକୁ ନିର୍ମାଣ କରିବେ, ଇତିହାସ ରଚନା କରିବେ, ସେମାନଙ୍କୁ କେମିତି ଯତ୍ନ ଗୋଟେ ସମାଜ ନିଏ, ସେମାନଙ୍କର କେମିତି ଅପରାଧରୁ ସେମାନଙ୍କୁ ବଞ୍ଚାଇବେ, ସେମାନଙ୍କୁ ନିରାପଦ ରଖିବେ, ଯିଏ ଯତ୍ନ ନିଏ ତାର ମାତ୍ରା ଉପରେ ଗୋଟେ ସମାଜ କେତେ ରୁଦ୍ଧିମନ୍ତ କହିହେବ। ଆଉ ମୋତେ ଆଜି ମନେ ପଡ଼ୁଛି ନେଲସନ୍ ମଣ୍ଡେଲାଙ୍କର ଉକ୍ତି, ଯେ ନେଲସନ୍ ମଣ୍ଡେଲା ଆଜି ବଞ୍ଚିଥାନ୍ତେ ଏବଂ ଓଡ଼ିଶାକୁ ଆସିବାର ସୁଯୋଗ ପାଇଥାନ୍ତେ, ନୟାଗଡ଼କୁ ଆସିବାର ସୁଯୋଗ ପାଇଥାନ୍ତେ, ସେ ଆଶ୍ଚର୍ଯ୍ୟଚକିତ ହୋଇଥାନ୍ତେ ଯେ ଆଫ୍ରିକୀୟ ଦେଶରେ ଯେତିକି ଶିଶୁ ନିର୍ଯାତନା ହେଉନାହିଁ, ଏକବିଂଶ ଶତାବ୍ଦୀରେ ଭାରତ ବର୍ଷରେ ସ୍ୱାଧୀନତାର 70 ବର୍ଷ ପରେ ନୟାଗଡ଼ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଶିଶୁମାନଙ୍କୁ ଯେମିତି ଭାବରେ ଶୋଷଣ କରାହେଉଛି, ଏବଂ ଶୋଷଣ କରୁଥିବା ଅପରାଧୀମାନେ ସରକାରଙ୍କର ଛତ୍ର ଛାୟା ତଳେ ରହିକରି କରୁଛନ୍ତି, ଏବଂ ସରକାର ଯେଉଁମାନେ ରାଜଧର୍ମ ପାଳନ କରିବା କଥା ଏବଂ ଅପରାଧୀକୁ ଦଣ୍ଡିତ କରିବା କଥା, ଅପରାଧୀକୁ ମୁକ୍ତ କରିବା ପାଇଁ, ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୋତେ ଲାଗୁଛି ଆଜି ନେଲସନ୍ ମଣ୍ଡେଲା ଯଦି ଏଠିକି ଆସିଥାନ୍ତେ, ଓଡ଼ିଶାକୁ ଆସିଥାନ୍ତେ, ତାହେଲେ ନେଲସନ୍ ମଣ୍ଡେଲା ତ ବର୍ତ୍ତମାନ ଆସିପାରିବେ ନାହିଁ, କିନ୍ତୁ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ଏହି ଅଞ୍ଚଳର ବିଧାୟକ ଏବଂ କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ଅଞ୍ଚଳରେ ଏତେ ବଡ଼ ଅପରାଧ ଘଟିଛି, କେବଳ ଯେ ପରୀ ନିଖୋଜ ହୋଇଛି ତାହା ନୁହେଁ, ପରୀ ଭଳି ସ୍ୱାତି ମଧ୍ୟ ନିଖୋଜ ହୋଇଛି ରଣପୁର ଅଞ୍ଚଳରେ ବିଧିପାଟଣା ଗାଁରେ, ତାର ମଧ୍ୟ ମୃତଦେହ ମିଳିସାରିଲାଣି, ଏବଂ ଆଶୁ ବୋଲି ଗୋଟେ ଛୁଆଟି ସିଏ ବି ନିଖୋଜ ହୋଇଥିଲା, ତାର ବର୍ତ୍ତମାନ ସୁଦ୍ଧା ପତା ନାହିଁ, ସିଏ ଦୀର୍ଘଦିନ ବିତିଗଲାଣି। କିନ୍ତୁ ଏମାନଙ୍କ ପାଖରେ ସୁଯୋଗ ଅଛି କି ଏଠିକି ଆସିବାର, ନିଜ ଅଞ୍ଚଳ ମଧ୍ୟ, ଏବଂ ସେମାନେ ଏଠିକାର ଦାୟିତ୍ୱରେ ମଧ୍ୟ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏଠି ମା କାନ୍ଦୁଛି, ବାପା କାନ୍ଦୁଛି, ସମଗ୍ର ନୟାଗଡ଼ ବର୍ତ୍ତମାନ କାନ୍ଦୁଛି ଯେ ଆମ ଶିଶୁମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ଏଠି କିନ୍ତୁ ମନ୍ତ୍ରୀ କି ବିଧାୟକ କେହି ଆସୁନାହାନ୍ତି। ନାଇଁ, ସେଇଟା ତ ମୁଁ କହୁଛି ଗଣତନ୍ତ୍ରର ବିଲକ୍ଷଣ ଏଇଟା ଓଡ଼ିଶାରେ, ଯେ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିଛୁ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛୁ,
ଯିଏ ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେବ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବ। ଲୋକ ଗୋଟେ ଗୋଟେ ସରକାର ଦେଖନ୍ତୁ ହଜାରେଟା କାମ ଥାଏ, ରାସ୍ତା ନିର୍ମାଣ କରିବା, କୋଠା ନିର୍ମାଣ କରିବା, ଜଳସେଚନ କରିବା, ଇଣ୍ଡଷ୍ଟ୍ରି ତିଆରି କରିବା, ହଜାରେ କାମ ଥାଏ। କିନ୍ତୁ ସବୁଥିରୁ ବଡ଼ କାମ କ'ଣ ରାଜ୍ୟ ସରକାରର? ରାଜ୍ୟ ସରକାରଙ୍କ ସବୁଥିରୁ ଏକ ନମ୍ବର କାମ ହେଲା ଆଇନ ଶୃଙ୍ଖଳାକୁ ରକ୍ଷା କରିବା, ଲୋକଙ୍କର ଧନ ଜୀବନ ରକ୍ଷା କରିବା, ଏଇଟା ହେଉଛି ଏକ ନମ୍ବର କାମ ଓଡ଼ିଶା ସରକାରଙ୍କ ପାଖରେ। ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାର ଶିଶୁମାନଙ୍କର ଜୀବନ ରକ୍ଷା କରିବାର ତ ଆଦୌ ତାଙ୍କର ଏଜେଣ୍ଡାରେ ହିଁ ନାହିଁ। କେବଳ ନୟାଗଡ଼ର ତିନି ଜଣ ଶିଶୁଙ୍କ ନିକଟ ଅତୀତରେ ଘଟିଥିବା ଘଟଣା ଆପଣ ଉଲ୍ଲେଖ କରୁଛନ୍ତି, ଆମ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ବିଗତ 5-7 ବର୍ଷ ଭିତରେ 5000ରୁ ଉର୍ଦ୍ଧ ଶିଶୁ ଓ ହଜିବାର ଷ୍ଟେସନ ଡାଏରୀ ଏଣ୍ଟ୍ରି ବିଭିନ୍ନ ପୋଲିସ ଷ୍ଟେସନମାନଙ୍କୁ ହୋଇଛି। ଏତେବେଳ ପର୍ଯ୍ୟନ୍ତ ସେ ଷ୍ଟେସନ ଡାଏରୀକୁ ନେଇକରି ମଧ୍ୟ ସେ ଶିଶୁକୁ ଠାବ କରିବାରେ ସରକାର ବିଫଳ ହୋଇଛନ୍ତି। ଏବଂ ଶିଶୁ ଅପହରଣ ହେବାର କାରଣ କ'ଣ ହୋଇପାରେ? ଆଜିକାଲି ଯେଉଁଭଳି ଭାବରେ ଅଙ୍ଗ ତସ୍କରୀ ଚାଲିଛି, କିମ୍ବା ଯେଉଁଭଳି ଭାବରେ ଶିଶୁ କନ୍ୟାକୁ ଅପହରଣ କରି ଆଗାମୀ ଦିନରେ ଅନୈତିକ କାମରେ ବ୍ୟବହାର କରିବା ପାଇଁ, ଶିଶୁ ବିକ୍ରି କରିବା ପାଇଁ ଶିଶୁକୁ, ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଇଠି ଅଛି, ସେଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଝିଅଙ୍କୁ ବଞ୍ଚାନ୍ତୁ। ସେଇଟା ତ ଦୁର୍ଭାଗ୍ୟ ବିଷୟ ଯେ ଯିଏ ଯିଏ ବାପ ହେଇଥିବ ସେ ଛୁଆର କଷ୍ଟ ଜାଣିବ, ଯିଏ ବାପ ହେଇଥିବ ଗୋଟେ ମାଆ ବାପା ବସିଛନ୍ତି ଏଠି, ଗୋଟେ ନିଷ୍ପ୍ରାବ ଶିଶୁର ଅପହରଣ ଏବଂ ହତ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ SIT ଯେଉଁଟା କହୁଛି ତା ଉପରେ ଯେଉଁ ବ୍ୟଭିଚାର ହୋଇଥିଲା, ସେ କଥା ଶୁଣିଲା ବେଳକୁ ତାଙ୍କୁ କେତେ କଷ୍ଟ ଲାଗୁଥିବ ଗୋଟେ ବାପା ହିସାବରେ ମୁଁ ଅନୁଭବ କରିଛି। ଆଉ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ତ ଓଡ଼ିଶାର ବାପା, ସେମାନେ ଆମେ ମାନେ ସମସ୍ତେ ଗୋଟେ ଗୋଟେ ପରିବାରର ବାପା ଆମେ, ସେମାନେ ଓଡ଼ିଶାର ବାପା, ଓଡ଼ିଶାର ମାଆ। ଏବଂ ଯେଉଁମାନେ ଓଡ଼ିଶାର ବାପା ଏବଂ ମାଆ, ତାଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ତାଙ୍କର ରାଜ୍ୟର ଯେଉଁ ପ୍ରଜା ଅଛନ୍ତି, ଯେଉଁ ଶିଶୁ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ।